24 ଘଣ୍ଟାରେ ରାଜ୍ୟରେ କୌଣସି ଉପରେ ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ବର୍ଷାର ପରିମାଣ କମିଛି। ତା ସହିତ ଆମେ ଯଦି ଦେଖିବା ହାରାହାରି ବର୍ଷା ରାଜ୍ୟରେ 3.5 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 77% କମ୍ ରହିଛି। ସେହିପରି ବର୍ତ୍ତମାନ ଯଦି ଦେଖିବା ଯେଉଁ ପାଣିପାଗ ଅନୁଭୂତ ହୋଇଛି, ସର୍ବାଧିକ ବର୍ଷା ମୋହନା ଯେଉଁଟାକି ଗଜପତି ଜିଲ୍ଲାରେ 53.6 ମିଲିମିଟର ରେକର୍ଡ କରାଯାଇଛି, ଦାରିଙ୍ଗବାଡ଼ିରେ 46 ମିଲିମିଟର, ଏବଂ ଯେଉଁଟାକି ବର୍ଷା ଆମର ସ୍ୱାଭାବିକ ଠାରୁ କମ୍ ରହିଛି କାରଣ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ ପାଣିପାଗ ରହିବ, ମୁଖ୍ୟତଃ ଭାବରେ ଯଦି ଦେଖିବା ଆମର 22-24 ତାରିଖ ଯାଏଁ ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଯେଉଁଟାକି 20 ଏବଂ ଆଜି ଏବଂ 21 ତାରିଖରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି ମୁଖ୍ୟତଃ ମୌସୁମୀ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି କୋଟା ଗୁନା ଉତ୍ତର ଯେଉଁ ରହୁଛି କେନ୍ଦ୍ରୀୟ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର, ରାୟପୁର ଓଡ଼ିଶାର ଗୋପାଳପୁରରୁ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି, ଏବଂ ତା ପ୍ରଭାବରେ ଆମେ ଦେଖିବା ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ତଥା ବାୟୁ ଚଳାଚଳର ସାମାନ୍ୟ ପରିବର୍ତ୍ତନ ହେତୁ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 22 ତାରିଖ ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରିଛି ମୁଖ୍ୟତଃ ଭାବରେ ଆମର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ଅନୁଗୁଳ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 23 ତାରିଖରେ ଯେଉଁଟାକି ଡେ 4ରେ ଆମର ଉତ୍ତର ଉପକୂଳ ଓଡ଼ିଶା ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ ଆମର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଏ ଜିଲ୍ଲାଗୁଡ଼ିକରେ 1-2 ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ 7-11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖ ମଧ୍ୟ ପ୍ରାୟ ସମାନ ପ୍ରକାର ପାଣିପାଗ ରହିବ, ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, କାରଣ ଆଗାମୀ 2 ଦିନ ଯାଏ ବର୍ଷାର ବିଶେଷ ପ୍ରଭାବ ନାହିଁ, ଅର୍ଥାତ ତାତି ଧୀରେ ଧୀରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଉପସ୍ଥିତ ଜଳୀୟ ବାଷ୍ପ ଯୋଗୁଁ ଏବଂ ତାପମାତ୍ରା ହେତୁ ପରବର୍ତ୍ତୀ ସମୟରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ଚଳିତ ମୌସୁମୀ ଋତୁରେ ଯଦି ଦେଖିବା ରାଜ୍ୟରେ ପାଖାପାଖି 736.3 ମିଲିମିଟର 636.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 8% କମ୍ ରହିଛି। ଏହିସବୁ ସମୟ ରହୁଛି ସର୍ବାଧିକ ବର୍ଷା ଆମର ବୌଦ୍ଧ ଏବଂ ଝାରସୁଗୁଡ଼ାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ପାଖାପାଖି 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 11 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି।